ବଦଳିଗଲା ସମୟର ଚକ୍ର ବ୍ରିଟେନ୍ ଉପରେ ଶାସନ କରିବେ ଭାରତୀୟ ଦିନେ ତାତ୍ସଲ୍ୟ କରିଥିଲେ ଚର୍ଚ୍ଚିଲ ଆଜି ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ବନିଲେ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ଜାଣନ୍ତୁ ତାଙ୍କର ରୋମାଞ୍ଚକର ଯାତ୍ରା ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ତେବେ ବ୍ରିଟେନ୍ରେ ଭାରତୀୟଙ୍କ ରାଜ ଭାରତକୁ ୟୁକେରୁ ଦିୱାଲୀର ଭେଟି ବ୍ରିଟେନ୍ର ନୂଆ ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍ ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ଏବଂ ଶେଷ ମୁହୂର୍ତ୍ତରେ ଅନ୍ତିମ ପ୍ରତିଦ୍ୱନ୍ଦ୍ୱୀ ରେସ୍ରୁ ଓହରିବା ପରେ 42 ବର୍ଷୀୟ ଋଷି ସୁନକ୍ଙ୍କୁ ନେତା ବାଛିଛି କନଜରଭେଟିଭ୍ ପାର୍ଟି ସୁନକ୍ଙ୍କ ପାଖରେ 137 ଦଳୀୟ ସାଂସଦଙ୍କ ସମର୍ଥନ ଥିବାବେଳେ ବହୁ ପଛରେ ପଡ଼ିଥିଲେ ଫେନି ମର୍ଡଣ୍ଟ ବୋରିସ୍ ଜନ୍ସନ୍ ବିରୋଧୀ ଆନ୍ଦୋଳନର ସୂତ୍ରଧାରୀ ସାଜି ଚର୍ଚ୍ଚାରେ ଥିବା ଏହି ନେତା ପ୍ରାୟ 2 ମାସ ତଳେ ପିଏମ୍ ରେସ୍ରେ ଲିଜ୍ ଟ୍ରସ୍ଙ୍କ ଠାରୁ ପରାଜିତ ହୋଇଥିଲେ ତେବେ ଋଷି ପୁଣି ଥରେ ନିଜର ସ୍ୱପ୍ନର ପଦବୀକୁ ଅଳଙ୍କୃତ କରିବାରେ ସଫଳତା ହୋଇଛନ୍ତି ଟ୍ରସ୍ଙ୍କ ଇସ୍ତଫା ପରେ ଅକ୍ଟୋବର 28ରେ ସେ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ ଭାରତରେ 200ରୁ ଅଧିକ ବର୍ଷ ଶାସନ କରିଥିଲେ ଏବେ ସମୟ ଚକ୍ରରେ ସେମାନେ ଜଣେ ଭାରତୀୟଙ୍କ ଦ୍ୱାରା ଶାସିତ ହେବେ ଋଷି ସୁନକ୍ ଭାରତୀୟ ବଂଶୋଦ୍ଭବ ତଥା ଭାରତର ଜ୍ୱାଇଁବି ବ୍ରିଟେନ୍ ରାଜନୀତିର ସାପ ସିଢ଼ି ଖେଳରେ ଜଣେ ଓସ୍ତାଦ ଖେଳୁଆଡ଼ ପ୍ରାୟ 2 ମାସ ତଳେ ପ୍ରଧାନମନ୍ତ୍ରୀ ରେସ୍ରୁ ମାତ୍ ଖାଇଥିବା ଋଷି ଆଜି ବିଜୟ ହୋଇଛନ୍ତି ପୂର୍ବରୁ ଅର୍ଥମନ୍ତ୍ରୀ ଭାବେ କମାଲ ଦେଖାଇଥିବା ସୁନକ୍ ଏବେ ସୁଧାରିବେ ଦେଶର ସଙ୍କଟାପନ୍ନ ଆର୍ଥିକ ସ୍ଥିତି ଲିଜ୍ ଟ୍ରସ୍ଙ୍କ ଆର୍ଥିକ ନିଷ୍ପତ୍ତିଗତ ବିଫଳତା ସାମ୍ନାକୁ ଆସିବା ପରେ ଜୋର ଧରିଥିଲା ସୁନକ୍ କମ୍ବ୍ୟାକ୍ର ସ୍ୱର ସତକୁ ସତ ତୀବ୍ର ସମାଲୋଚନା ଓ ଚାପର ଶିକାର ହୋଇ ପିଏମ୍ ପଦ ଛାଡ଼ିବାକୁ ବାଧ୍ୟ ହେଲେ ଟ୍ରସ୍ ତେଣୁ ଋଷି ସୁନକ୍ଙ୍କ ଆଗରେ ବ୍ରିଟେନ୍ ଅର୍ଥନୀତିକୁ ବଞ୍ଚାଇବା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଓ ସମ୍ମାନର ପତ୍ର ପଞ୍ଜାବର ମୂଳ ବାସିନ୍ଦା ସୁନକ୍ଙ୍କ ପରିବାର ବିଗତ 3 ପିଢ଼ି ଧରି ବ୍ରିଟେନ୍ରେ ରହିଆସୁଛନ୍ତି ସାଉଥ୍ ପମ୍ପଟନ୍ରେ ଋଷିଙ୍କର ଜନ୍ମ ୱିଞ୍ଚେଷ୍ଟର କଲେଜରୁ ରାଜନୀତି ବିଜ୍ଞାନ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଦର୍ଶନ ଏବଂ ଅର୍ଥନୀତି ଶିକ୍ଷା ଏବଂ ଷ୍ଟାନ୍ଫୋର୍ଡ ୟୁନିଭର୍ସିଟିରୁ ଏମ୍ବିଏ ଶିକ୍ଷା ଅଧ୍ୟୟନ କରିଛନ୍ତି ସେ ଇନ୍ଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ଝିଅ ଅକ୍ଷତା ମୂର୍ତ୍ତିଙ୍କୁ ବିବାହ କରିଛନ୍ତି ସୁନକ୍ ସୁନକ୍କୁ ଫେବୃଆରୀ 2020ରେ ଚାନ୍ସେଲର ଅଫ୍ ଦି ଏକ୍ସଚେକର୍ ଭାବରେ ନିଯୁକ୍ତି କରାଯାଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ କରିଥିଲେ ଏହା ତାଙ୍କର ପ୍ରଥମ ପୂର୍ଣ୍ଣ କ୍ୟାବିନେଟ୍ ପଦ ଥିଲା ପରେ ସୁନକ୍ଙ୍କ ଲୋକପ୍ରିୟତା ଆଶାତୀତ ବୃଦ୍ଧି ପାଇଥିଲା ଏବଂ କରୋନା ଲକ୍ଡାଉନ୍ ସମୟରେ ବିଚକ୍ଷଣ ଦୂରଦୃଷ୍ଟି ସମ୍ପନ୍ନ ଆର୍ଥିକ ପ୍ୟାକେଜ୍ ଘୋଷଣା କରି ସେ ସବୁ ବର୍ଗର ଆଦୃତି ସାଉଣ୍ଟି ପାରିଥିଲେ କେବଳ ଅର୍ଥମନ୍ତ୍ରୀ ନୁହେଁ ଜନ୍ସନ୍ ସରକାରରେ ଅନ୍ୟତମ ପ୍ରମୁଖ ଚେହେରା ଥିଲେ ଋଷି ସୁନକ୍ ବୋରିସ୍ଙ୍କ ପାଖେ ପାଖେ ରହୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବ୍ରିଫ୍ରେ ଅଧିକାଂଶ ସମୟରେ ଆଗକୁ ଆସୁଥିଲେ ଅଥଚ ସେ ହିଁ ପ୍ରଥମେ ବୋରିସ୍ଙ୍କୁ କ୍ଷମତା ଛାଡ଼ିବାକୁ ଆହ୍ୱାନ ଦେଇଥିଲେ ଏହା ପୂର୍ବରୁ ପାର୍ଟି ଗେଟ୍ସ ସ୍କାଣ୍ଡେଲ୍ ଏବଂ ପତ୍ନୀ ଅକ୍ଷତାଙ୍କ ଟ୍ୟାକ୍ସ ଚୋରି ଅଭିଯୋଗ ପାଇଁ ବିବାଦ ଘେରକୁ ଆସିଥିଲେ ସୁନକ୍ ଏହାପରେ ମଧ୍ୟ ସେ ବିଭିନ୍ନ ଚର୍ଚ୍ଚାରେ ସାମ୍ନାକୁ ଆସିଥିଲେ ଏବଂ ଶେଷରେ ଋଷି ସୁନକ୍ ବ୍ରିଟେନ୍ର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି ଏବଂ ସାରା ଭାରତବର୍ଷରେ ବର୍ତ୍ତମାନ ସମୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହାକୁ ନେଇ ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଗକୁ ଏସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସେ ପର୍ଯ୍ୟନ୍ତ ମୁଁ ରହିଲି ନମସ୍କାର